ସମସ୍ତଙ୍କ ପ୍ରିୟ ହେମନାନୀ ବୟସ ଷାଠିଏଟା ପିଲାଣି, ହେଲେ ବି ଥକି ପଡ଼ି ନାହାନ୍ତି ସେ। ସମସ୍ତଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା, କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ଶତାଧିକ ମହିଳାଙ୍କୁ କରିଛନ୍ତି ତାଙ୍କ ରାସ୍ତାର ପ୍ରତି। ସେମିତି ଜଣେ ମହିଳା ହେଲେ କପ୍ତିପଦା ବ୍ଲକ ବଡ଼ ଖଲାଡ଼ି ଗାଁର ହେମଲତା ଶଙ୍ଖୁଆ। ଆଜକୁ ପ୍ରାୟ 25 ବର୍ଷ ତଳେ ଘରର ପରିସ୍ଥିତି ପାଇଁ ଘରୁ ଗୋଡ଼ କରିଥିଲେ, ସେବେଠାରୁ ଆଉ ପଛକୁ ଫେରି ଯାଇନାହାନ୍ତି। ପ୍ରଥମେ ରୋଷେଇ କାମରେ ଲାଗୁଥିବା ହଳଦୀ ଫୁଟଣ ଆଦି ପ୍ୟାକିଂ କରି ବିକ୍ରି କରୁଥିଲେ, ଏବେ ସେ ଏକ ଛତୁଆ ଫ୍ୟାକ୍ଟ୍ରିର ମାଲିକାଣୀ। ତା ସହିତ ବିଭିନ୍ନ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ତାକୁ ବିକ୍ରି କରୁଛନ୍ତି। ତାଙ୍କ ନବ ଦିଗନ୍ତ ଛତୁଆ ଫ୍ୟାକ୍ଟ୍ରିରେ ଏବେ 15ରୁ ଅଧିକ ମହିଳା କାମ କରୁଥିବା ବେଳେ ସେଠାରୁ ଉନ୍ନତମାନର ଛତୁଆ ପ୍ରସ୍ତୁତ କରି ବିଭିନ୍ନ ଅଙ୍ଗନବାଡ଼ିକୁ ଯାଉଛି। ମୁଁ ତ ଘରୁ ବାହାରିଲିଣି ଆମର ମାନେ ଏଇଟା 1995ରୁ ଏଇ ନାରୀ ସଂଗଠନ କରି ଆମ ବିଭିନ୍ନ ଏରିଆ ବୋଲି ଆମ ବ୍ଲକରେ ସବୁଆଡ଼େ ଘୁରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ପାଇଁ କେବେ ଛତୁଆ ତ 2011 ହେଲା ସରକାରଙ୍କ ଯୋଜନା, ଏବେ ଆଉ ନାରୀ ବୋଲି ହିସାବ କଲେ ହେବ ନା। ମୁଁ କେବେ ଥକିନି, ଯେଉଁ ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିଲା ଆଗରୁ ଆଖି, ସେଇଟାକୁ ମୁଁ ମୋର ଜୀବନର ଲକ୍ଷ୍ୟ ଭାବି ଦେଇଛି ପୁରା। ହେମନାନୀ ଆମକୁ ସମସ୍ତଙ୍କ ଘରୁ ଯାଇକି ନିଜେ ଘୋଷାରି ଟାଣିକି କାଢ଼ିକି ଆଣିଥିଲେ ବାହାରକୁ, ସମସ୍ତେ ଜଙ୍ଗଲ ଯାଉଥିଲେ ଆଉ ଜଙ୍ଗଲର କାଠପତ୍ର ଭଲମନ୍ଦ ଆଣିକି ସବୁ ଟିପୁଥିଲେ ଆଉ କାଠ ଆଣିକି ଜାଳ କରୁଥିଲେ, ସେମାନଙ୍କୁ ସବୁ ଦାଣ୍ଡରୁ ଘୋଷାରି ଆଣିକି ସବୁ ଗ୍ରୁପ୍ ତିଆରି କରିଥିଲେ। ତା'ପରେ ତିଆରି ହେଲା, ହେଇସାରିଲା ପରେ ସବୁ ଗାଈ ଆଣିକି ସବୁ ଗାଈ ଚାଷ କଲେ, ଗାଈ ଆଣିକି ରଖିଲେ କି ତାକୁ କ୍ଷୀର ଫେର ସବୁ ସୋସାଇଟି ମାଧ୍ୟମରେ କ୍ଷୀର ସବୁ କରିଥିଲେ। କେବଳ ଛତୁଆ ନୁହେଁ, ଜଙ୍ଗଲଜାତ ସାମଗ୍ରୀରେ ମଧ୍ୟ ଝୁଣା ଲାଖ ବିଭିନ୍ନ ପ୍ରକାର ଔଷଧୀୟ ଗଛର ଫଳରେ ଗୁଣ୍ଡ ପ୍ରସ୍ତୁତ କରି ତାକୁ ବିକ୍ରି କରୁଛନ୍ତି ହେମଲତା। ହେମଲତାଙ୍କୁ ଏହି କାମରେ ସହଯୋଗ କରୁଛନ୍ତି ପ୍ରାୟ 50ରୁ ଅଧିକ ମହିଳା। ହେମଲତାଙ୍କ ଫ୍ୟାକ୍ଟ୍ରିରେ କାମ କରି ସ୍ୱାବଲମ୍ବୀ ହେବା ସହ ବେଶ୍ ଖୁସି ଥିବା କହିଛନ୍ତି ଅନେକ ମହିଳା। ଏଠି ଏଇ ଛତୁଆ କାମ କରୁଛେ, ଲଡ଼ୁ ତିଆରି ହେଉଛି, ସୁଜି ଏଗୁଡ଼ା ତିଆରି ହେଉଛି ସବୁ, ନା ଏଇ 2011 କତିରୁ ଛତୁଆଟା ହେଉଛି, ଆଗରୁ ହଳଦୀ ଫୁଟଣ ସେଗୁଡ଼ା ସବୁ ହେଉଥିଲା। ହେମଲତା ଅନେକ ପ୍ରଶଂସା ସାଉଁଟିଛନ୍ତି, ଅନେକ ସ୍ଥାନରେ ପୁରସ୍କୃତ ମଧ୍ୟ ହୋଇଛନ୍ତି ସେ। ଆଜି ବିଶ୍ୱ ମହିଳା ଦିବସରେ ହେମଲତାଙ୍କ ଏଭଳି ପ୍ରୟାସ ଓ ଉଦ୍ୟମକୁ ସଲାମ। ଉଦଳରୁ ସନ୍ତୋଷ କୁମାର ବାଚ୍ନିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।